ସହରରୁ ବାହାରି କାଠଯୋଡ଼ି ପୋଲ ପାର ହେଲେ ପଡ଼େ ଗୋପାଳପୁର ନାମକ ଜାଗା। ସେଠି ବିଜୟର ମାମୁଁ ରହନ୍ତି। ତାଙ୍କ ପ୍ରଚେଷ୍ଟାରେ ବିଜୟ ପ୍ରାଇଭେଟ୍ କମ୍ପାନୀରେ କାମଟିଏ ପାଇଲା। କିଛି ଦିନ ତ ସେ ମାମୁଁଙ୍କ ଘରେ ରହି ଚଳି ଯାଉଥିଲା, କିନ୍ତୁ ସବୁଦିନ ତାଙ୍କ ଘରେ ରହିବାଟା ଠିକ୍ ହେବ ନାହିଁ ବୋଲି ସେ ତା ମାମୁଁଙ୍କୁ ଘର ଭଡ଼ା ବୁଝିବାକୁ କହିଲା। କଟକ ସହରରେ ତ ଘର ଭଡ଼ା ମିଳିବା ଭାରି କଷ୍ଟ। ବହୁତ ଖୋଜିଲା ପରେ ଗୋପାଳପୁରରୁ ପ୍ରାୟ 2.5 କିଲୋମିଟର ଦୂରରେ ଏକ ନିଛାଟିଆ ଜାଗାରେ ଗୋଟିଏ ଘର ଭଡ଼ାଟେ ପାଇଲା। ଗୋଟିଏ ରୁମ୍ ଆଉ ଦଲାଣ। ଏହା ରହିବାକୁ କିଛି ଅସୁବିଧା ନାହିଁ। ଘର ପାଖକୁ ଲାଗି କୌଣସି ଘର ମଧ୍ୟ ନାହିଁ। ଘରର ପଛପଟକୁ ଥିଲା ମଶାଣିଟିଏ। ସେ ଜାଗା ରାତି ପାଇଁ ଭାରି ନିଛାଟିଆ। ବିଜୟ ସେଠି ରହିବାକୁ ରାଜି ହେଲା। ବିଜୟର ମାମୁଁ ଯାଉ ଯାଉ କହିଲେ, ବିଜୟ, ଯଦି କିଛି ଅସୁବିଧା ହୁଏ ମୋ ନମ୍ବର ଅଛି, ମୋତେ ଫୋନ୍ କରିବୁ। ଏତିକି କହି ସେ ସେଠାରୁ ଚାଲିଗଲେ। ସେତେବେଳକୁ ସମୟ ସନ୍ଧ୍ୟା 5:30 ହୋଇଥାଏ। ତାପରେ ବିଜୟ ତା ରୁମ୍କୁ ଗଲା। ରୁମ୍ରେ ଜିନିଷପତ୍ର ସଜାଡ଼ୁ ସଜାଡ଼ୁ ପୁରା ରାତି 8ଟା ହୋଇଯାଇଥାଏ। ତାପରେ ସେ ଯାଇ ଗ୍ରିଲରେ ଚାବି ପକାଇଲା। ରୁମ୍କୁ ଗଲାବେଳେ ତାର ଲକ୍ଷ୍ୟ ପଡ଼ିଲା ବାଡ଼ିପଟ କବାଟ ଉପରେ। କବାଟ ଖୋଲା ଥିଲା। ତାପରେ ସେ ବାଡ଼ି ପଟେ କବାଟ ପାଖକୁ ଗଲା ଆଉ ଦେଖିଲା ବାହାରେ ପ୍ରବଳ ବର୍ଷା ଉଠାଇଥାଏ ଆଉ ତା ସାଙ୍ଗକୁ ବିଜୁଳି ଓ ଘଡ଼ଘଡ଼ି ମାରୁଥାଏ। ସେ ଶୀଘ୍ର କବାଟ ବନ୍ଦ କରି ତା ରୁମ୍କୁ ଚାଲି ଆସିଲା। କିଛି ସମୟ ପରେ ବିଜୟ ବସି ଟିଭି ଦେଖୁଥାଏ। ଏହି ସମୟରେ ବିଜୟର ମାମୁଁଙ୍କ ଫୋନ୍ ଆସିଲା। ବିଜୟ ଫୋନ୍ ଉଠାଇ କଥା ହେଲା। ହଁ ମାମୁଁ, ପ୍ରଣାମ। ମାମୁଁ କହିଲେ, ଆରେ ବିଜୟ, କିଛି ଅସୁବିଧା ନାହିଁ ତ? ବିଜୟ କହିଲା, ନା ନା, କିଛି ଅସୁବିଧା ନାହିଁ। ପୁଣି ମାମୁଁ କହିଲେ, କିଛି ଅସୁବିଧା ହେଲେ ମୋତେ କଲ୍ କରିବୁ। ପୁଣି ବିଜୟ କହିଲା, ଠିକ୍ ଅଛି ମାମୁଁ। ଏହା କହି ସେ ଫୋନ୍ କାଟିଦେଲା। ତାପରେ ବିଜୟ ମୋବାଇଲକୁ ଚାର୍ଜରେ ଲଗାଇ ଅଫିସ୍ କାମରେ ବ୍ୟସ୍ତ ରହିଲା। ସେତେବେଳକୁ ସମୟ ରାତି 9ଟା ହୋଇଯାଇଥାଏ। ବାହାରେ ପ୍ରବଳ ବର୍ଷା ହେଉଥାଏ। ବିଜୟ ରାତି ଖାଇବା ହୋଟେଲରୁ ନେଇ ଆସିଥାଏ। ତା ଲାପଟପରେ ସେ ଅଫିସ୍ କାମ କରୁଥାଏ। ଅଫିସ୍ କାମ ସରିଲା ବେଳକୁ ରାତି 10ଟା ହୋଇଗଲା। ତାପରେ ବିଜୟ ହୋଟେଲରୁ ଆଣିଥିବା ଖାଦ୍ୟ ଖାଇ ହାତ ଗୋଡ଼ ଧୋଇ ଆସିଲା। ସମୟ ପାଖାପାଖି ରାତି 10ଟା ହୋଇଯାଇଥାଏ। ଭାବିଲା ଆଜି ଶୀଘ୍ର ଶୋଇଯିବ। ଏହା ଭାବି ବିଜୟ ତା ଖଟ ଉପରେ ବିଛଣା ବିଛାଇଲା ଆଉ ଘରର ଲାଇଟ୍ ଲିଭେଇ ନିଦରେ ଶୋଇଗଲା। ରାତି ବଢ଼ିବାକୁ ଲାଗିଲା। ଠିକ୍ ଏହି ସମୟରେ ଘରର ଗ୍ରିଲକୁ କେହି ଜଣେ ବାଡ଼େଇବାକୁ ଲାଗିଲା। ସେ ଶବ୍ଦ ଶୁଣି ବିଜୟର ନିଦ ଭାଙ୍ଗିଗଲା। ସେ ମୋବାଇଲରେ ଦେଖିଲା ସମୟ ରାତି 1ଟାଏ ହେଉଛି। ଏତେ ରାତିରେ ଗ୍ରିଲ୍ କିଏ ବାଡ଼ଉଛି? ଏହା କହି ସେ ଘରର ଲାଇଟ୍ ସୁଇଚ୍ ଅନ୍ କରି କବାଟ ଖୋଲି ଦେଖିଲା। ସେତେବେଳକୁ ବାହାରେ ପ୍ରବଳ ବର୍ଷା ହେଉଥାଏ, କିନ୍ତୁ ବାହାରେ କେହି ନଥାନ୍ତି। ତାପରେ ସେ କବାଟ ବନ୍ଦ କରି ଘରର ଲାଇଟ୍ ବନ୍ଦ କରି ନିଦରେ ଶୋଇପଡ଼ିଲା। କିଛି ସମୟ ଯାଇଛି କି ନାହିଁ, ପୁଣି କେହି ଜଣେ ଗ୍ରିଲକୁ ବାଡ଼େଇବାକୁ ଲାଗିଲା। ଏଥର ବିଜୟ ରାଗିଗଲା। ଏତେ ରାତିରେ ଗ୍ରିଲ୍ କିଏ ବାଡ଼ଉଛି? ସେ ଘରର ଲାଇଟ୍ ସୁଇଚ୍ ଅନ୍ କରି କବାଟ ଖୋଲି ଦେଖିଲା, କିନ୍ତୁ ସେଠି କେହି ନଥାନ୍ତି। ବିଜୟ ରାଗି କହିଲା, କିରେ, ଗ୍ରିଲ୍ କିଏ ବାଡ଼ଉଛି? କିନ୍ତୁ ସେପଟୁ କିଛି ବି ଉତ୍ତର ଆସିଲା ନାହିଁ। ବିଜୟ ଟିକେ ଡରିଗଲା। ସାଙ୍ଗେ ସାଙ୍ଗେ କବାଟ ବନ୍ଦ କରି ତା ରୁମ୍କୁ ଚାଲି ଆସିଲା ଆଉ କମଳ ଢାଙ୍କି ହୋଇ ଶୋଇପଡ଼ିଲା। ଘରର ଲାଇଟ୍ ସେମିତି ଜଳୁଥାଏ। ବିଜୟକୁ ଆଉ ନିଦ ନାହିଁ। ସେ ତା ମାମୁଁଙ୍କୁ ଫୋନ୍ କଲା, କିନ୍ତୁ ତା ମାମୁଁ କଲ୍ ଉଠିଲେ ନାହିଁ। ଏମିତି 5-6 ଥର ଫୋନ୍ କଲା, କିନ୍ତୁ ମାମୁଁ କଲ୍ ଉଠେଇଲେ ନାହିଁ। ହଠାତ୍ ପୁଣି କେହି ଜଣେ ଜୋରରେ ଗ୍ରିଲ୍ ବାଡ଼େଇବାକୁ ଲାଗିଲା। ବିଜୟ ଚମକି ପଡ଼ିଲା। କ'ଣ କରିବ? ସେ ତା ମାମୁଁଙ୍କୁ ଫୋନ୍ କରିବାକୁ ଲାଗିଲା, କିନ୍ତୁ ନେଟୱାର୍କ ପ୍ରୋବ୍ଲେମ୍ ଯୋଗୁଁ କଲ୍ ଲାଗିଲାନି। ଶେଷରେ ବିଜୟ ତାର ସବୁ ସାହସ ଲଗେଇ କବାଟ ଖୋଲି ଦେଖିଲା। ବାହାରେ ପ୍ରବଳ ବର୍ଷା ହେଉଛି ଆଉ ବାହାର ଲାଇଟ୍ ଧପ୍ ଧପ୍ ହୋଇ ଜଳୁଛି। ହଠାତ୍ ବିଜୟର ନଜର ଗ୍ରିଲ୍ ପାଖକୁ ଚାଲିଗଲା। ସେଠି ଗୋଟିଏ ମୁଣ୍ଡ ନଥିବା ମଣିଷ ଗୋଟିଏ ଲୁହା ରଡ୍ ଧରି ଠିଆ ହୋଇଛି ଆଉ ବେକରୁ ଥପ୍ ଥପ୍ ହୋଇ ରକ୍ତ ଗଳି ପଡ଼ୁଥାଏ। ବିଜୟ ତାକୁ ଦେଖି ଭୀଷଣ ଡରିଗଲା। ଏହି ସମୟରେ ବାହାର ଲାଇଟ୍ ଅଫ୍ ହୋଇଗଲା। ଠିକ୍ ଏହି ସମୟରେ ଗୋଟିଏ ବିକଟାଳ ଚିତ୍କାର ଶୁଣାଗଲା। ଆଉ ତା ପରଦିନ ବିଜୟର ମାମୁଁ ମୋବାଇଲ ଯେତେବେଳେ ଦେଖିଲେ, ତାଙ୍କ ସ୍କ୍ରିନରେ ବିଜୟର 10ଟି ମିସ୍କଲ୍। ଏହା ଦେଖି ସେ ସାଙ୍ଗେ ସାଙ୍ଗେ ବିଜୟ ପାଖକୁ ଫୋନ୍ କଲେ, କିନ୍ତୁ ବିଜୟର ମୋବାଇଲ ସୁଇଚ୍ ଅଫ୍। ସେ
ସେ ସଙ୍ଗେ ସଙ୍ଗେ ମୋଟର ସାଇକେଲ ଧରି ବିଜୟ ଘରକୁ ଆସିଲେ। ପ୍ରାୟ 20 ମିନିଟ୍ ଗାଡ଼ି ଚଳାଇବା ପରେ ସେ ବିଜୟ ଘର ପାଖରେ ଆସି ପହଞ୍ଚିଲେ। ଘର ଆଗରେ ପୋଲିସ। କ'ଣ ହୋଇଛି ଏହା କହି ସେ ଘର ଭିତରକୁ ଗଲେ, ଆଉ ସେଠି ଦେଖିଲେ ବିଜୟର ମୃତଦେହ। ହଁ ସାଙ୍ଗମାନେ, ଆଶା କରୁଛି ଏହି ଗଳ୍ପଟି ତୁମକୁ ବହୁତ ଭଲ ଲାଗିଥିବ। ଯଦି ଏହି ଗଳ୍ପଟି ତୁମକୁ ଭଲ ଲାଗିଥାଏ ତେବେ ନିଶ୍ଚିତ ଭାବରେ ଲାଇକ୍, ସେୟାର ଏବଂ କମେଣ୍ଟ କରିବେ। ଏବଂ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।